ଏଇଟା ସତ କଥା, ସବର୍ଣ୍ଣ ଆରକ୍ଷଣକୁ ନେଇକରି ଯାହା କରିଛି ଗୋଟେ ଦିନରେ ବିଲ୍ଟା ଦୁଇଟା ହାଉସ୍ରେ ପାସ୍ କରିଦେଇଛି। ତେଣୁ ଯଦି ସେଇ ପ୍ରକାରର ଅର୍ଜେନ୍ସି ଦେଖାଇଥାନ୍ତା କେନ୍ଦ୍ର ସରକାର ମହିଳା ସଂରକ୍ଷଣକୁ ନେଇକରି ଆରକ୍ଷଣକୁ ନେଇକରି, ତେଣୁ ଆମେ ଭାବୁଛୁ ମହିଳା ଜାତିଙ୍କ ଲାଗି ଭାରତ ଦେଶ ଗୋଟେ ଭଲ ସୁଯୋଗ ହୋଇଥାନ୍ତା। ବିଜୁ ପଟ୍ଟନାୟକ ପ୍ରଥମ 33% ରିଜର୍ଭେସନ୍ କରିଥିଲେ, ନବୀନ ପଟ୍ଟନାୟକ ତାଙ୍କୁ 50% ରିଜର୍ଭେସନ୍ କଲେ। ଏବେ ଆମେ ଦେଖିଛୁ ଓଡ଼ିଶାରେ ତାର୍ ଲାଗି ଆଉ SHG ଗ୍ରୁପ୍ ମୁଭମେଣ୍ଟ ଲାଗି ୱିମେନ୍ ଏମ୍ପାୱାରମେଣ୍ଟଟା ବହୁତ ବଢ଼ିଯାଇଛି। ତେଣୁ ଆମର ଉଦ୍ୟମଟା ଅଛି, ବିଜୁ ଜନତା ଦଳ ସରକାର ସବୁବେଳେ ଚାହିଁବ। ଆମେ ସବୁ ଦଳର ପ୍ରେସିଡେଣ୍ଟସ୍କୁ ଭେଟିଛୁ ଆଉ ପୁଶ୍ କରୁଛୁ କି ଏଇ ୱିମେନ୍ ରିଜର୍ଭେସନ୍ ବିଲ୍ଟା ଶୀଘ୍ର ଆସୁ ଆଉ ଆମେ ଶୀଘ୍ର ତାକୁ ରାଜ୍ୟସଭାରେ ପାସ୍ କରିକରି ଦେଶକୁ ସେ ଜିନିଷଟା ଦେଇପାରିବ। ଇକୋନୋମିକ୍ ଅଣ୍ଡର ଡେଭଲପମେଣ୍ଟ ଲାଗି ଗୋଟେ ଭଲ ଜିନିଷଟା ହେଇଛି, ଆମ ଦଳ ମଧ୍ୟ ତାକୁ ସପୋର୍ଟ କରିଛି। ପ୍ରଶ୍ନ ଉଠିଛି କି ସେ ସୁପ୍ରିମକୋର୍ଟର ଟେଷ୍ଟକୁ ସେ ଫେସ୍ କରିପାରିବ, ପାସ୍ କରିପାରିବ କି ନାହିଁ। ଆଉ ଦ୍ୱିତୀୟ ପ୍ରଶ୍ନ ରହିଲା ସେ ଟାଇମିଂର କଥା, ଯଦି ବର୍ଷେ ଆଗରୁ ଏ ବିଲ୍ଟା ପାସ୍ ହେଇଯାଇଥାନ୍ତା ତେଣୁ ତା ଭିତରୁ ଅନସର୍ଟେନିଟି ରହିନଥାନ୍ତା, ଆଉ ସେକେଣ୍ଡଲି ଆମର କିଛି ଲୋକ ତା ଭିତରୁ ବେନିଫିଟ୍ ପାଇଥାନ୍ତେ। ତେଣୁ ମାସେ ରହିଛି ଇଲେକ୍ସନରେ, ଏ ବିଲ୍ଟା ଆଣିବା ଲାଗି ସେମାନେ ଚେଷ୍ଟା କରୁଛନ୍ତି। ଆଇ ୱିଶ୍ ବର୍ଷେ ଆଗରୁ ସେ ଜିନିଷଟା କରିଦେଇଥାନ୍ତେ। ଆମେ ତ ସବୁବେଳେ କହି ଆସିଛୁ କି ଆମେ ଗୋଟେ ଇକ୍ୱିଡିଷ୍ଟାଣ୍ଟ ପଲିସି ରଖିଛୁ କଂଗ୍ରେସ ଓ ବିଜେପିଠୁ, ତେଣୁ କୌଣସି କଂଗ୍ରେସ ଲେଡ୍ ଗଠବନ୍ଧନ ଭିତରେ ଆମର ସାମିଲ ହେବା ପ୍ରଶ୍ନ ଉଠୁଣି, ମହାଗଠବନ୍ଧନ ହେଉ ନା ଅନ୍ୟ ଗଠବନ୍ଧନ ହେଉ। ସିମିଲର୍ଲି ଆମେ NDAରୁ ବି ଇକ୍ୱିଡିଷ୍ଟାଣ୍ଟ ରହିଛୁ ଆଉ ଆମେ NDA ସାଙ୍ଗରେ ବି ମିଶୁନୁ। ଆମ ପ୍ରଥମ ଇଣ୍ଟରେଷ୍ଟ ରହିଛି ଓଡ଼ିଶା। ଆମେ ଖଣିର ଯାହା ଇନକ୍ୱାରି ଚାଲିବା କଥା ସେଇଟା ଚାଲିଛି, ଚିଟ୍ଫଣ୍ଡର ଇନକ୍ୱାରି ଚାଲିଛି, ତେଣୁ ତା ଉପରେ ଆମର ପଲିଟିକ୍ସ ଉପରେ କିଛି ଫରକ ନେଇ ପଡ଼ିଛି। ଯଦି କିଛି ତାଙ୍କ ପାଖରେ ପ୍ରୁଫ୍ ହୋଇଥାନ୍ତା, କିଛି ବଡ଼ ଏଭିଡ଼େନ୍ସ ହୋଇଥାନ୍ତା, ସେମାନେ CBI ଆକ୍ସନ୍ ନେଇଥାନ୍ତା। CBIଟା ତା ନିଜର ପ୍ରୋବ୍ଲେମ୍ରେ ଫସି ଯାଇଛି, ଆଉ ଇନକ୍ୱାରିକୁ ଆମେ ୱେଲକମ୍ କରିବୁ। ଇନକ୍ୱାରି ଉପରେ ଯାହା ସତ ଅଛି ସେଇଟା ନିଶ୍ଚୟ ମଧ୍ୟ ଭବିଷ୍ୟତରେ ବାହାରିବ, ଆମକୁ ତାକୁ ଡରିବା ନାହିଁ। ଆମେ କଂଗ୍ରେସର ପଲିସି ତଥା BJPର ପଲିସିରୁ ଦୂର ରହିବା ଚାହିଁଛୁ। ଆମେ ଏ ଦୁଇଟା ଦଳ ଭିତରେ ଆମେ ଭାବୁଛୁ କୌଣସି ଏନ୍ତା ଦଳ ନାହିଁ ନ ଯିଏକି ଭାରତ ଦେଶକୁ ପ୍ରଗତିର ରାସ୍ତାରେ ଚଳାଇ ପାରିବ। ଆମର ସାଂସଦ ପାଣ୍ଠି ପଠାଇବା ଲାଗି ବହୁତ ଡିଲେ ହେଉଛି କେନ୍ଦ୍ର ସରକାରରୁ। ମୋର ମଧ୍ୟ ଫର୍ଷ୍ଟ ଫେଜ୍ ଲାଗି 3-4-5 ମାସ ଲାଗିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆଣିବା ଲାଗି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା ବହୁତ ପଇସା ଡିଲେ କରୁଛି, TDS ତାର ଭିତରେ ଯେଉଁ ୱାର୍କିଂ ପାରାମିଟର୍ସ ଅଛି ସେଇଟା ବହୁତ TDS ଅଛି, ବହୁତ ଟାଇମ୍ କନ୍ଜ୍ୟୁମିଂ ଅଛି, ଆଣ୍ଡ ଦେର୍ ଇଜ୍ ଡିଲେ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆମେ କୃଷକଙ୍କର ଯାହା MSP ବଢ଼ାଇବା ଲାଗି, ଯିଏକି BJPର ମ୍ୟାନିଫେଷ୍ଟୋରେ ଥିଲା କି ସେମାନେ ଓଡ଼ିଶାର ଚାଷୀକୁ 50% ଲାଭ ଦେବେ, ତାକୁ ନେଇକରି ଆମେ ଆମର MSP ବଢ଼ାଇବା ଲାଗି ଦାବି କେନ୍ଦ୍ର ସରକାର ପାଖରେ ନେଇଛୁ, ଦିଲ୍ଲୀକୁ ନେଇଛୁ। ଆମର ଉଦ୍ୟମ ତ ପୁରା ଅଛି, ଆମକୁ ମନା କରାହେଉଛି ବୋନସ୍ ନାହିଁ ଦିଆଯାଉ, ପରନ୍ତୁ ସେ ମଧ୍ୟରେ କେନ୍ଦ୍ର ସରକାର ଯେଉଁ ପ୍ରକାରର ଦାମ ଦେବା କଥା ଓଡ଼ିଶାରେ 2900 ଟଙ୍କା ପାଖାପାଖି MSP ବଢ଼ାଇବା କଥା, ସେ ମଧ୍ୟ ବଢ଼ାଇବା ଲାଗି ନାରାଜ ଅଛି।